ବନ୍ଧୁଗଣ, ଏ ଓଡ଼ିଶା ମାଟିର ଭୀମ ଭୋଇ ଜଣେ ସନ୍ଥ କବି ଥିଲେ। 1848ରେ ଜନ୍ମ ହେଇ 1895ରେ ତାଙ୍କ ଦେହାନ୍ତ ହେଇଥିଲା। ସେ ସୁନ୍ଦର ଗୀତ ଲୋକଙ୍କ ପାଇଁ ରଚନା କରି ଯାଇଛନ୍ତି। ଆଉ ସେଇ ଗୀତରୁ ଦୁଇ ଚାରି ପଦ ମୁଁ ଆପଣଙ୍କୁ ଶୁଣାଉଛି, ଭାବୁଛି ଆପଣଙ୍କୁ ବେଶ ଭଲ ଲାଗିବ। ତାଙ୍କର ଏଇ ଯେଉଁ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଏ ପଦଟି ଯାଇକି ଆମ UN ହେଡ଼କ୍ୱାର୍ଟର୍ସରେ ରଖାହେଇଛି। ସେ UN ହେଡ଼କ୍ୱାର୍ଟର୍ସ ଏ କମ୍ ଗର୍ବର କଥା ନୁହେଁ। ଆମେ ସେଥିପାଇଁ ବହୁତ ଭଲ ଲାଗେ ଆମକୁ। ସେ ପଦଟା ହେଉଛି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପୁଣି ତାଙ୍କର ଦିବ୍ୟ ଜ୍ଞାନରେ ସେ ଯେଉଁ ଯାହା ଲେଖିଛନ୍ତି, ସେ କଥାଟି ହେଉଛି ଏଇଆ, ଅଚେତାରେ ସିନା ଜନ ପ୍ରାଣୀମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି, ଦେବୁ କ୍ଷୀରି ପୁରୀ ଖଜା। ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଯାଚି ଦେବେ ବର, ବିଷ୍ଣୁ ନଟକୁଟ ମାୟାକୁ ନ ଜାଣି, ଅଜ୍ଞାନରେ ମୂଢ଼ ନର। ଯେହୁ ଗଢ଼ିଛି ଆପଣା ପିଣ୍ଡ ପ୍ରାଣ, ତାକୁ ସମର୍ପଣ ନାହିଁ, ଦାରୁ ପ୍ରତିମା ମୂର୍ତ୍ତି କି ବୋଲୁଛନ୍ତି, ପ୍ରାଣକୁ ବଞ୍ଚାଅ ତୁହି। ମନୁଷ୍ୟ ହୋଇ ନିର୍ଜୀବ ସଙ୍ଗେ ଭାବ, ଦେଖଟି କେଡ଼େ ଅଜ୍ଞାନ, ଶୂନ୍ୟରୁ ଯେହୁ ପିଣ୍ଡ ପ୍ରାଣ ଗଢ଼ିଲା, ନାହିଁ ତାକୁ ଅପମାନ।